Jackie, nene. Ah. Nene. Ah. Jackie. What are you? Jimmy. Jimmy, ne. Jimmy. Jimmy. Here, hold. Ne. Jackie, what are you? Hey. Jack Sparrow. ମୁଁ ତାକୁ ଇଏ କରୁଛି। Hey, Jimmy. ସିଏ ଛୁଆ ହିଁ ତାଙ୍କର। Jackie, nene. କଣ ହେଇ ଦେଖ ପୁଣି ବାଦାମ ଚୁବେଇଲା। କାଇଁ ତା ଲାଗୁଛୁ? ଆ ନେ ଆ ର ଜିମି ଜିମି ତ ଗୋଟେ ଖାଇଛୁ। ତା ସାଙ୍ଗରେ ଇଜିର ବି ତା ଗୋଡ଼ ଗୋଟେ କଣ ହେଲା? କିଛି ଏନ୍ତା ଚଢ଼ିଗଲା ତା। ଯାକୁ ଇଏ ବି ଛୁଆ। ଜିମି ବାଡ଼ିଟା ଖାଏ ସେ ଆ ସାଙ୍ଗେ ଯେତେ ନ ଲାଗୁଥିବ ତାର ସାଙ୍ଗେ ବେଶୀ ଲାଗେ। ତା ସାଙ୍ଗରେ ସମସ୍ତେ ତୁ ଜିମି ଦେଖିଲୁ ବୋଉ ଅତି ହଉଛି ଗୋଟେ ମୁଁ ଆଣିକି ଆସିକି କଣ କଣ ବା ଯାଉନୁ ଖେଳିବୁ ଯାଉନୁ ଖେଳିବୁ ସାର୍ ଏରା ଏ କି ବାଡ଼ି ବାଜିବ ମୁହଁରେ। କାହିଁ ସେମିତି ହଉଛୁ ତୁ? ନେ ଏଇ ଆସ। ଏୟା
ଡାକିଛି ଯେ କାଇଁ ତ ଛୁଣୁଛୁ ଚାଲ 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 ଛାଡ଼ି ଯିବା ଖେଳିଆ ଛାଡ଼ି ଯିବା ଚାଲ ଯିବା ଖେଳିଆ ଦେଖି ଆଜି ଚାଲ ଚାଲ ଆଜି ଆଜି ପଳେଆ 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 ଚାଲ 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 चल जो चल आजा चल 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 जो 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 यार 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 छाड़ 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 नहीं यार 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 चल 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 ये देख नहीं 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 देखी नहीं जिम्मी नहीं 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 रेडिया रेडिया घरू चला घरू चला घरू चला घरू चला घरू चल घरू चल घरू चल घरू चल घरू चल बात तेरा है चलो चल चल चालू न तू चल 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 जो चल जो जो चल चल जीवा चल चल घरू जो चल घरू जो चल चल घरू चल ei hey ya so कौन टे हाँ जाऊ कहीं असना हो अड़े Ey, yara, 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 yara.
motherfucking Eagle Double G. ଜମି 8 ବିঘା ଖଣ୍ଡେ ବୁହା ହେଇକି ମେସିନ୍ ପାଣି ବନ୍ଦ ହେଇଗଲା କଣଟି ମୁଁ ଆଡ଼େ ତିଆରି ପାଣି ଜମେଇକି ରଖିବା କାହିଁକି ଅଳ୍ପ ଅଳ୍ପ ପାଣି ହେଲେ ତେଲ ପୁରା ଫୁଲ୍ ଅଛି ତାଙ୍କୁ ଗୋବିନ୍ଦ କାଲି ପକେଇ